ଦାମନଯୋଡ଼ିରେ ପୋଲିସ ବିସ୍ଥାପିତ ମୁହାଁମୁହିଁ। କୋରାପୁଟ ଜିଲ୍ଲା ଦାମନଯୋଡ଼ିର ନାଲକୋ ସମ୍ମୁଖରେ ବିସ୍ଥାପିତମାନେ ବିଭିନ୍ନ ଦାବି ନେଇ ଧାରଣା ଦେଇଛନ୍ତି। ତେବେ ଆଜି ଉଭୟଙ୍କ ମଧ୍ୟରେ ପଥର ଫିଙ୍ଗାଫିଙ୍ଗି ହୋଇଥିବା ସୂଚନା ମିଳିଛି। ଏହି ଘଟଣାରେ 54ରୁ ଅଧିକ ବିକ୍ଷୋଭକାରୀ ବିସ୍ଥାପିତଙ୍କୁ ପୋଲିସ ଗିରଫ କରିଛି। ଉତ୍ତେଜନା ପ୍ରକାଶ ପାଇଥିବାରୁ ଅଳବାଡ଼ିରୁ ନାଲକୋ ମାଇନ୍ସ ଯାଏ 144 ଧାରା ଜାରି କରାଯାଇଛି। ନାଲକୋରେ ନିଯୁକ୍ତି ଦାବି କରି 4 ଦିନ ହେଲା ବିସ୍ଥାପିତ ଧାରଣାରେ ବସିଛନ୍ତି। ନାଲକୋ ରୋଡ୍ରେ ରାସ୍ତାରୋକ ସହ ଧାରଣାରେ ବସିଥିଲେ ବିସ୍ଥାପିତ। ଆଜି ପ୍ରଶାସନ ପକ୍ଷରୁ ବିସ୍ଥାପିତଙ୍କୁ ବୁଝାସୁଝା ଉଦ୍ୟମ କରାଯାଇଥିବା ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ବର୍ତ୍ତମାନ ଘଟଣାସ୍ଥଳରେ 6 ପ୍ଲାଟୁନ୍ ଫୋର୍ସ ସହ ଏସ୍ପି, ଉପଜିଲ୍ଲାପାଳ ଓ ତହସିଲଦାର ଉପସ୍ଥିତ ରହିଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୋପାଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ଗୋପାଳ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ସ୍ଥିତି ଅଣାୟତ ରହିଛି ନା ସ୍ଥିତିକୁ ବର୍ତ୍ତମାନ ହାତକୁ ନେଇ ବା ସ୍ଥିତି ବର୍ତ୍ତମାନ ଶାନ୍ତ ପଡ଼ିଛି? ଦେଖନ୍ତୁ ଚିନ୍ମୟୀ, ଯାହା ଘଟଣା ଯଦି କହିବା, 4 ଦିନର ଯଦି କହିବା ଧାରଣାରେ ବସିଛନ୍ତି। ଧାରଣାରେ ବସିବା ପରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ସେମାନେ ଦାବି କରିକି ଆସିଛନ୍ତି। ଦାବି କରିବା ପରେ ମଧ୍ୟ କମ୍ପାନୀ ନା ଶୁଣୁଛି ନା ପ୍ରଶାସନ ଶୁଣୁଛି। ପୂର୍ବ ଦିନ ରାତିର କଥା ଯଦି କହିବା, ରାତି 8ଟା ବେଳକୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଯଦି କହିବେ ବିସ୍ଥାପିତ ଅଞ୍ଚଳର ଯେଉଁମାନେ ଅଛନ୍ତି ପ୍ରତିନିଧି ଦଳ, 25-40 ଜଣ ଖଣ୍ଡେ ମହିଳା ପୁରୁଷଙ୍କୁ ଜିଲ୍ଲା ପ୍ରଶାସନ ଡକେଇଥିଲେ। ଆଉ ନାଲକୋ କମ୍ପାନୀ ଗାଡ଼ି ଦ୍ୱାରା ପୁଲିସ ପ୍ରଶାସନର ସମର୍ଥନରେ ସିଧାସଳଖ ଯଦି କହିବା ପହଞ୍ଚିଥିଲେ କୋରାପୁଟ ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟରେ। କାର୍ଯ୍ୟାଳୟ ପହଞ୍ଚିଲା ପରେ ଦୀର୍ଘ ସମୟ ଆଲୋଚନା ହେଲା। ଆଲୋଚନା ପରେ ମଧ୍ୟ କିଛି ସମାଧାନ ହେଇପାରିଲାନି, ସେମାନଙ୍କୁ ଫେରାଗଲା। ଫେରିବା ପରେ ଅଧରାତିରେ କର୍ଫ୍ୟୁ ତାକୁ ଜାରି କରିବା, ତା ସହିତ ସେମାନଙ୍କୁ ଠେଲାପେଲା କରିବା ସହିତ 7:20 ଲାଠିଚାର୍ଜ କରିବା ଚିତ୍ର ସାମ୍ନାକୁ ଆସିଛି। ଯଦି କହିବା, ଏଠି 1981 ମସିହାରେ ଆରମ୍ଭ ହେଇଥିଲା ନାଲକୋ କମ୍ପାନୀ ନିର୍ମାଣ କରାଯାଇଥିଲା। ଦୀର୍ଘ 4 ଦଶନ୍ଧି ହେଇଗଲାଣି। 4 ଦଶନ୍ଧି ଭିତରେ ଲୋକଙ୍କୁ ଚୁକ୍ତି ଦିଆଯାଇଥିଲା। ପୂର୍ବରୁ ଯେହେତୁ ଯେଉଁମାନେ ଜମିହରା ଅଛନ୍ତି, ବିସ୍ଥାପିତ ଅଛନ୍ତି, ସେମାନଙ୍କ ପରିବାରକୁ କିଛି ଅର୍ଥ ସେମାନେ ଦିଆଯାଇଥିଲା। ତା ସହିତ ଜମିହରା ଲୋକଙ୍କୁ କିଛି ତାଙ୍କ ପରିବାରକୁ ଯେଉଁମାନେ ଯୁକ୍ତିଯୁକ୍ତ ନିଯୁକ୍ତି ପାଇବା ପାଇଁ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏଠି 40,000 କର୍ମଚାରୀ କାମ କରୁଥିବା ବେଳେ ଯଦି କହିବା, 40 ବର୍ଷ ଧରିକି ଆଜି ପର୍ଯ୍ୟନ୍ତ ଅଞ୍ଚଳବାସୀଙ୍କ କୌଣସି ପ୍ରକାର ସମସ୍ୟା ସମାଧାନ କରିବାରେ ବିଫଳ ହୋଇଛି ନାଲକୋ କମ୍ପାନୀ। ତାକୁ ଦୃଷ୍ଟିକୁ ସେମାନେ ଅଧିକାରକୁ ଦାବି କରିବା ପରେ ମଧ୍ୟ ଏଠି ପୁଲିସ ପ୍ରଶାସନର, ଜିଲ୍ଲା ପ୍ରଶାସନର କୌଣସି ପ୍ରକାର ଏଠି ଶାନ୍ତି ଶୃଙ୍ଖଳା ସମାଧାନ କରିବା ପାଇଁ ଚେଷ୍ଟା କରିବା ପରେ, ତାପରେ ପୁଣି ବାଣ ଧୂଆଁ ଫୋପାଡ଼ିବା, ପଥର ଫୋପାଡ଼ିବା, ଲାଠିଚାର୍ଜ କରିବା, ଏ ଚିତ୍ର ବୟାନ କରୁଛି କରିବା ଦ୍ୱାରା ମଧ୍ୟ ଲୋକଙ୍କ ଅଧିକାର ଟାଣି ନେଉଛନ୍ତି। ଆଉ କମ୍ପାନୀ ଅଞ୍ଚଳରେ ଅଛି। ପୂର୍ବ ଚଳିତ ମାସ 4 ତାରିଖରେ କୋରାପୁଟ ଜିଲ୍ଲାରେ ଜିଲ୍ଲାପାଳଙ୍କର ଆଜି ଯେଉଁ ପୋଲିସ ଫୋର୍ସ ପହଞ୍ଚିଥିଲେ, ଉପଜିଲ୍ଲାପାଳ ପହଞ୍ଚିଛନ୍ତି, ତହସିଲଦାର ପହଞ୍ଚିଛନ୍ତି, ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ? ଯେଉଁ ବୁଝାସୁଝା କରିଥିଲେ, ଲୋକମାନଙ୍କୁ କ'ଣ କହି ସାନ୍ତ୍ୱନା ଦେଇଥିଲେ? ପ୍ରତିଶ୍ରୁତି ଯାହା ବି ଦେଇଛନ୍ତି, ଗୋଟିଏ କଥା ଆସୁଛି, ସେମାନଙ୍କ ପାଇଁ ବିଦ୍ୟାଳୟ କରାଯିବ, ସେମାନଙ୍କ ପାଇଁ ମେଡିକାଲ ବ୍ୟବସ୍ଥା କରାଯିବ, ସେମାନେ ପାନୀୟ ଜଳ ବ୍ୟବସ୍ଥା କରାଯିବ, କିନ୍ତୁ ସ୍ଥାନୀୟ ଲୋକଙ୍କର ସେ କଥାକୁ ସେମାନେ ଶୁଣିବା ପାଇଁ ରାଜି ନାହାନ୍ତି। କାରଣ ପୂର୍ବରୁ ଏ କଥା କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସେ ସମସ୍ୟାର ସମାଧାନ ବାଟ ଖୋଲି ନାହାନ୍ତି କମ୍ପାନୀ। ଏଇଠି ପ୍ରଶ୍ନ ଆସୁଛି, ସାଧାରଣ ଲୋକଙ୍କୁ ପ୍ରଶ୍ନ ଆସୁଛି, ଯେହେତୁ ପୂର୍ବରୁ କହିକି ଆସିବା କମ୍ପାନୀ ବା ଜିଲ୍ଲା ପ୍ରଶାସନ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରେ ନିଶ୍ଚିତ ଭାବରେ। ଗୋପାଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ ଆମ ପ୍ରତିନିଧି ଗୋପାଳ ପାଢ଼ୀ, ଯିଏକି ଦାମନଯୋଡ଼ିରେ ପୋଲିସ ଏବଂ ବିସ୍ଥାପିତ ମୁହାଁମୁହିଁ ହୋଇଥିବା ପରିସ୍ଥିତି ଉପରେ ଅଧିକ ସୂଚନା ଦେଉଥିଲେ।